କୁଆଡ଼େ ଯାଇଥିଲୁ କିରେ? ଏଇ ଏମିତି ବୁଲୁଛି ଆଉ କଣ କରିବି। କାମ ଥିଲା ତ। କାମ ଥିଲା? ବାପରେ କାମଟା ଥିଲା। କଣ କାମ ଥିଲା କୁହ? ଏଇ ମ ଟିକେ ଗାଡ଼ିଟା ଧୋଇ ଦେଇଥାନ୍ତୁ କହୁଥିଲି ଆଉ। ନା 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 ହବନି ହବନି ମୋର କାମ ଅଛି ଯାଉଛି। ଶୁଣ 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 ବୋଉ ଶୁଣ। ଆରେ ଟିକେ ଧୋଇଦେ ତତେ ବିରିୟାନୀଟା ଦେବି ଖାଇବାକୁ। ଏ ଟିକେ ଧୋଇ ଦେ ଟିକେ କଥା ହମ। ବିରିୟାନୀ ଦବ ତ? ହଁ ଦେବି। Later. ସଇଲା କିରେ? ହେଇଗଲାଣି ସାମ୍ପୁ ମାରିକି ପୁରା ରେଡି। ଟିକେ ସ୍କୁଟିଟା ଧୋଇ ଦઉં କିରେ? କାଲୁଆଟା କିରେ ଗୋଟେ ଗାଡ଼ି କହୁଛୁ ଆହୁରି ଗୋଟେ ଗାଡ଼ି ପର ଗାଲୁଆ ଅଛି। मारो हमको मारो। ସରିଲା କିରେ? ହଁ ହଁ अभी मजा आएगा ना भिड़ो। କୁଆଡ଼େ ଚାଲିଲ କି? ଆମ ବିରିୟାନୀଟା No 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 no। बिरयानी बिरयानी ठीक। तो बिरयानी ना तो अच्छा अच्छा। हाँ तो बिरयानी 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 मेरा गाड़ी भेजी बिरयानी। तो बिरयानी अरे दादा रे।